ସିଟିର ମରଣ ଯନ୍ତା। ଦୁର୍ଘଟଣାରେ ମରୁଛନ୍ତି ମଣିଷ ଓ ଗୋରୁ ଗାଈ। ଠିକା ସଂସ୍ଥାର ଗୁଲାମୀ କରୁଛନ୍ତି ସ୍ମାର୍ଟ ସିଟି ଅଧିକାରୀ। ଜୀବନ ନେଉଛି ସ୍ମାର୍ଟ ସିଟି ରାଉଲକେଲାର ସ୍ମାର୍ଟ ରାସ୍ତା କାମ। ବର୍ଷ ବର୍ଷ ଧରି ଘଟୁଛି ଦୁର୍ଘଟଣା, ସ୍ମାର୍ଟ ସିଟି କର୍ତ୍ତୃପକ୍ଷଙ୍କ ନଜର ନାହିଁ। ଗତ କିଛି ଦିନ ତଳେ ଗାତରେ ପଡ଼ି ପ୍ରାଣ ହରାଇଥିଲା ଏକ ନିରୀହ ଷଣ୍ଢ। କେବଳ ସେତିକି ନୁହେଁ, ରାସ୍ତା କଡ଼ ଗାତରେ ପଡ଼ି ଖଣ୍ଡିଆ ଖାବରା ହୋଇ ହସ୍ପିଟାଲରେ ଆଡମିଟ୍ ହେଉଛନ୍ତି ସାଧାରଣ ଲୋକେ। ଅଭିଯୋଗ ପରେ ମଧ୍ୟ ନିଆଗଲାନି କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟାନୁଷ୍ଠାନ ବଦଳରେ ଓଲଟା ଠିକା କମ୍ପାନୀର ଗୋଲାମୀ ସାଜିଛନ୍ତି ସ୍ମାର୍ଟ ସିଟି ଅଧିକାରୀ। ମୂଳରୁ ନେଇକି ସେ ମୂଳ ପର୍ଯ୍ୟନ୍ତ ରୋଡ଼ଟା ଛାଡ଼ି ଦେଇଛନ୍ତି, ଆଉ ଡ୍ରେନ୍ ଗୁଡ଼ା ସବୁ ଜାଗାରେ ଖୋଳିକି ମେନ୍ ରୋଡ଼ରେ ଆପଣ ଦେଖିବେ ଛାଡ଼ି ଦେଇଛନ୍ତି। ମାନେ ଏତେ ଅସୁବିଧାର ସାମ୍ନା ଲୋକଙ୍କୁ କରିବାକୁ ପଡ଼ୁଛି। ଆଚ୍ଛା, ତାପରେ ଡ୍ରେନ୍ ଉପରେ ଆପଣ ଦେଖିବେ ଏତେ ଟିକେ ଜାଗା ଦେଇଛନ୍ତି ଖୋଲିବା ପାଇଁ, ମାନେ ସଫା କରିବା ପାଇଁ। ତାଙ୍କୁ କହିକି ଆମେ ତାକୁ ସେ ଜାଗାଟା ବଡ଼ କରିଲୁ। ଆମର ଗଭର୍ଣ୍ଣମେଣ୍ଟକୁ ଆମେ ଜଣାଇବାକୁ ଚାହୁଁଛୁ, ମ୍ୟୁନିସିପାଲିଟି କମିଶନରକୁ ଜଣାଇବାକୁ ଚାହୁଁଛନ୍ତି। ବିରଜା କମ୍ପାନୀବାଲା ଦାଦାଗିରି କରୁଛନ୍ତି, ତାଙ୍କୁ ଦେଖିକି ଟିକେ ସେମାନେ କହୁଛନ୍ତି ଆମର ଯେତେବେଳେ ମନ ହେବ ସେତେବେଳେ ଆମେ କାମ କରିବୁ। ସେଥିପାଇଁ ମ୍ୟୁନିସିପାଲିଟି କମିଶନର ADM କଲେକ୍ଟର ସାର୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଏଇ କାମଟା ଯେତେ ଶୀଘ୍ର କରାଇଦେଲେ ଆମ ଲୋକଙ୍କର ରାଉରକେଲା ଲୋକଙ୍କର ଟିକେ ଲାଭ ହେବ। ସ୍ମେଲ୍ ହୋ ରହା କୁଛ ନାହିଁ, ହମ ଲୋକ ଇତନା ଡର ଲଗତା ହେ କଭି କଭି କି ସାଲା କହିଁ କୋଇ ନା ଗିର ଯାଏ। ଇତନା ଲେଡ଼ିଜ ଆନା ଜାନା ହୋତା ହେ ସବକୋ ହୋତା ହେ, ଇତନା ଅସୁବିଧା ହୋ ଗିଆ। କମ୍ପ୍ଲେନ କରତେ ହେ ଜବ ବୋଲତା ହୋଗା ହୋଗା ପର ହୋତା ହି ନାହିଁ ହେ, କୁଛ ବି ନାହିଁ ହୋତା ହେ। ପ୍ରାୟ 3 ବର୍ଷ ପୂର୍ବେ ରାଉରକେଲା ସ୍ମାର୍ଟ ସିଟିରେ ସ୍ମାର୍ଟ ରୋଡ଼ ପରିକଳ୍ପନା କରାଯାଇ ସହରର ମୁଖ୍ୟ ମାର୍ଗକୁ ଟେଣ୍ଡର ଜରିଆରେ ଦିଆଗଲା ବିରଜା କନଷ୍ଟ୍ରକ୍ସନକୁ। ପ୍ଲାନ ଅନୁସାରେ ଉଦିତ ନଗର ଛକରୁ ବିର୍ସା ଛକ ପର୍ଯ୍ୟନ୍ତ ରାସ୍ତାରେ ଆରମ୍ଭ ହେଲା କାମ। ରାସ୍ତାକୁ ଖୋଳି ଜାଗାରେ ତିଆରି କରାଗଲା ବଡ଼ ବଡ଼ ଚାମ୍ବର ଆଉ ଡ୍ରେନ୍। କେବଳ ଡ୍ରେନ୍ କି ଚାମ୍ବର ନୁହଁ, ପ୍ରାୟ 5 କିଲୋମିଟରରୁ ଉର୍ଦ୍ଧ ରାସ୍ତାକୁ ଖୋଳି ଛାଡ଼ି ଦେଇଛି କମ୍ପାନୀ। ଅର୍ ଖୋଦ କରକେ ରଖେ ହୁଏ ହେଁ 2 ମହିନା ସେ କୋଇ ଇମ୍ପ୍ରୁଭମେଣ୍ଟ ନାହିଁ ହେ। କିତନା ବାର ଶିକାୟତ କରନେ ପର ଭି କୋଇ ଇସକା ଆକ୍ସନ ନାହିଁ ଲିଆ ଯା ରହା। ପ୍ରଶାସନ ସେ ରିକ୍ୱେଷ୍ଟ କେ ଇସକୋ ଜଲ୍ଦି ଖତମ କରେ। ଇସକେ ଲିଏ ରୋଡ ମେ କିତନା ଆକ୍ସିଡେଣ୍ଟ ହୋତା ହେ, ରୋଡ କମ ଚୌଡ଼ା ହୋ ଗିଆ ହେ, ମେନ ରୋଡ ହେ ନା କୋଇ ଟ୍ରାଫିକ ପୁଲିସ ରହତା ହେ। ଅର୍ ଦିକ୍କତ ଇତନା ହେ कि हम लोग तो कोरोना से बाद में मरेंगे, इसकी गंध से पहले हम लोग मर जाएंगे, लगता है मुझे ऐसा। हम लोग तो प्रशासन से यही रिक्वेस्ट करते हैं कि जल्दी करिए, इसका निवारण हो जाए जल्दी। प्रश्न उठुचि कि भली तदारक करुछंती स्मार्ट सिटी अधिकारी, दाई ठिक्का संस्था विरोध रे कार्यानुष्ठान हेबो तो कोन पई ठिक्का कंपनी को एते अनुकंपा। तेबे खोला होइथिबा स्थान रे ना रहिछि सुरक्षा रो पाड़, ନା କରୁଛି ମହାନଗର ନିଗମ ଏହାର ତଦାରଖ। ତେବେ କାହା ସ୍ୱାର୍ଥରେ ମହାନଗର ନିଗମ ଏଭଳି କାର୍ଯ୍ୟ କରୁଛି ତାକୁ ନେଇ ସମସ୍ତଙ୍କ ପ୍ରଶ୍ନ। ରାଉରକେଲାରୁ ରବି ଦାସଙ୍କ ସହ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।